ବୋଉ ବୋଉ ଗୋଟେ କବାଟ ଠକ ଠକ କରୁଛି। କିଏ କିରେ ବିଲେ ଡାକୁଛ? ଦିନ ବେଳେ ତର ହେଲାନି ଯେ ରାତିକି ଆଉଛୁ। ମୁଁ କଣ କରିବି, ବାପା ତ ମୁଲ ଲାଗି ଯାଇଥିଲେ। ସେ ତ ଆସିଲା ବେଳକୁ 5ଟା ହେଇଗଲାଣି। ପୁଣି ଗାଧେଇ ପାଧେଇକି ବାହାରିକି ଆସିବେ ନା ନାଇଁ। ଏତେ ବାଟ ଆସିଲା ବେଳକୁ ପୁଣି ରାତି ହେଇଗଲାଣି। ମତେ ରାସ୍ତାରେ ଛାଡି ଦେଇକି ବାପା ପଳେଇଲେ, ଅଧିକ ରାତି ହେଲେ ଡେରି ହବ ବୋଲି। ବାପା ଯାଉ କି ରହୁମ, 5 ଲାଖ ଟଙ୍କା କହିଥିଲି ଯୋଉ ଆଣିଛୁ। ବୋଉ, ବାପା ତ ମୁଲ ଲାଗି ଯାଉଛନ୍ତି। ତାଙ୍କର ତ ଦିନକ ମୂଲ ହଉଛି 300 ଟଙ୍କା। ଏତେ ଟଙ୍କା ସେ କୋଉଠୁ ଆଣିବେ? 5 ଲାଖ ଟଙ୍କା ଯୋଗାଡ଼ କରିକି କୋଉଠୁ ଦେବେ କହିଲ? ତାଙ୍କର କଣ ଆଉ ବୟସ ହଉଛି ଖଟିବାକୁ? ସେ ଆଉ କାମ କରି ପାରୁନାହାନ୍ତି। ଏତେ ଟଙ୍କା ମୁଁ କୋଉଠୁ ଆଣିବି ବୋଉ? ତାହେଲେ ତୁ ଟଙ୍କା ଆଣିନୁ, ଖାଲି ହାତରେ ଆଇଛୁ। ହେଲେ ଟଙ୍କା ତ କହିଥିଲି ଆଣିନୁ, ଆହୁରି ମୋ ଘର ଭିତରେ କହୁଛ। ତମେ ମାର ବୋଉ, ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଏଇ ବୟସରେ ମୋ ବାପା କୋଉଠୁ ଆଣିକି ଦେବେ? ମୁଁ ତାଙ୍କୁ ଏଇ ବୟସରେ ଏତେ ପ୍ରେସର ଦେଇ ପାରିବିନି। ଟଙ୍କା ସେ କୋଉଠୁ ଆଣିକି ମତେ ଦେବେ? ତମେ କାହିଁକି ବୋଉ ମତେ ମାରୁଛ? ମାରିଦେଲେ ବି ମୋ ବାପାଙ୍କୁ ଆଉ କହିବିନି ପଇସା ଆଣିବା କଥା। ପଇସା କଥା କିଆ କହିବି? ତୋ ଉପା ତ ଅଛି ଥୋଇଛି ଯେ ଖାଇବୁ ତୁ। ବୋଉ ତମେ ମତେ ଏମିତି କଥା କୁହନି ବୋଉ। ମୁଁ କଣ ତମ ନିଜ ଝିଅ ଭଳିଆ ନୁହେଁ? ଯଦି ତମ ଝିଅ ହେଇଥାଏ ତମେ କଣ ମତେ ଏମିତି କଥା କହିପାରିଥାନ୍ତ ବୋଉ? ବୋଉ ମୁଁ ଏତେ ଟଙ୍କା କୋଉଠୁ ଆଣିବି? ମୋ ବାପା ଦେଇପାରିବେନି ବୋଉ, ମୋ ବାପା ଦେଇପାରିବେନି। ମୋ ଝୁଅ କଥା କହୁଛୁ? ମୋ ଝୁଅ ଆଉ ତୁ ମୋ ଝୁଅ ସାଙ୍ଗେ ତୁ ତୁଳନା କରୁଛୁ? ମୋ ଘରୁ ଯା, ପଇସା ଆଣିବୁ ତ ମୋ ଘରେ ପଶିବୁ। ବୋଉ ତୁ ଏ କଣ କଲୁ? ଭାଉଜକୁ ଘରୁ ତଡ଼ିଦେଲୁ। ବେଶୀ ବାଟ ଯାଇନଥିବେ, ମୁଁ ଯାଉଛି ମୋ ଭାଉଜକୁ ଡାକି ଫେରେଇ ଆଣିବି। ଭାଉଜ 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 ଟିକେ ଶୁଣ ଶୁଣ। ଝିଅ, ମୁଁ କଣ ତମ ଭଉଣୀ ଭଳି ନୁହଁ? ବୋଉ ମତେ ଘରୁ ତଡ଼ିଦେଲେ। ହଉ ଭାଉଜ ତୁମେ କାନ୍ଦନା ଭାଉଜ। ହଉ ମୁଁ ବୁଝେଇଦେବି ବୋଉକୁ, ତମକୁ ଆଉ କିଛି କହିନି। ତମ ନିଜ ଝିଅ ଭଳିଆ ଦେଖିବେ। ତମର ଗୋଟେ ନଣନ୍ଦ, ସିଏ ହେଇତେ ତାକୁ ଝିଅ ଭଳିଆ ଭାବିବ। କାନ୍ଦନା ଭାଉଜ ଚାଲ, ମୁଁ ବୋଉକୁ ବୁଝେଇଦେବି। ମୁଁ ଏତେ ଟଙ୍କା କୋଉଠୁ ଆଣିବି ଝିଅ? ଚାଲ ଭାଉଜ ମୁଁ ବୁଝେଇଦେବି ବୋଉ। ଚାଲ ଭାଉଜ ଚାଲ। ଆଉ କାନ୍ଦନା ବସ ଏଠି ଭାଉଜ, ମୁଁ ବୋଉକୁ ଡାକିକି ସବୁ କଥା ବୁଝେଇବି। ତମେ ଏଠି ବସ, ବ୍ୟସ୍ତ। ବୋଉ ବୋଉ ଟିକେ ଆସିଲ ଟିକେ। ହେଲେ କଣ ହେଲା? ତୁ ଆସୁନୁ ଟିକେ, ଆସିଲେ ବସିଲେ ମୁଁ ସବୁ କଥା କହିବି। ବସ ଏଠି। ତୁ କାହିଁକି ଭାଉଜକୁ ତଡୁଥିଲୁ ଘରୁ? ଆଲୋ ତାକୁ ଘରୁ ତଡ଼ିବିନି? ତାକୁ ପରା କହିଥିଲି 5 ଲାଖ ଟଙ୍କା ଆଣିବାକୁ। ଆଣିଥିଲେ ଆମେ 2 ମହଲା ଘର କରିଥାନ୍ତେ। କଣ କହିଲୁ ବୋଉ? ଭାଉଜ ଟଙ୍କା ଆଣିବେ, ଟଙ୍କା ଆଣିଲେ ତୁ 2 ମହଲା ଘର କରିବୁ? ବୋଉ ମୁଁ ଏମିତି ବାପ ଘରେ ଆସିକି ଅଛି, ଭାଉଜ ସେମିତି ଯାଇକି ତାଙ୍କ ବାପ ଘରେ ରହିବେ? ବୋଉ ବୋଉ ଆମର କଣ ଟଙ୍କା ଅଭାବ ଅଛି ଯେ ତୁ ଭାଉଜକୁ କହୁଛୁ ଆଣିବା ପାଇଁ? ତୁ ବୋଉ ମୁଁ ଯୋଉ ଦୁଃଖଟା ପାଇଛି ସେଇ ଦୁଃଖଟା ତୁ ଭାଉଜକୁ ଦେବାକୁ ଚାହୁଁଛୁ? ବୋଉ ବୋଉ ମୁଁ ଯେତେବେଳେ ଦୁଃଖଟା ପାଉଥିଲି ତୁ କେତେ କାନ୍ଦୁଥିଲୁ। ଆଉ ତୁ ଭାଉଜକୁ ଦୁଃଖ ଦେଲେ ତାଙ୍କ ମା କେତେ କାନ୍ଦିବେନି? ଝୁଅ ଆଜି ମୋ ଆଖି ଖୋଲିଦେଲୁ। ତୁ ଯେମିତି ମୋର ଝୁଅ, ମୋ ବୋହୂ ବି ହେମିତି ମୋର ଝୁଅ। ମୋର ଗୋଟିଏ ଝୁଅ ନୁହଁ ତ, ଆଜିଠାରୁ ମୋର ଯୋଡ଼ିଏ ଝୁଅ। ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ନମସ୍କାର। ଏହା ଏକ ସଚେତନକ ମୂଳକ ଭିଡିଓ। ଲୋକମାନଙ୍କୁ ସଚେତନ କରିବା ପାଇଁ ଏହା ଏକ ଛୋଟ ପ୍ରୟାସ। ଦୋଷ ଥିଲେ ଆପଣମାନେ ଆମକୁ କ୍ଷମା କରିଦେବେ।